ବାହାନଗା ଟ୍ରେନ୍ ଟ୍ରାଜେଡ଼ି ପାଇଁ ଫିଲ୍ମ ରିଲିଜ୍ ଡେଟ୍କୁ ଘୁଞ୍ଚାଇଲେ ଲଭ୍ ଇନ୍ ଲଣ୍ଡନର ପ୍ରଯୋଜକ। ଆସନ୍ତା ଜୁନ୍ 13 ତାରିଖରେ ରିଲିଜ୍ ହେବ ଫିଲ୍ମ। କେବଳ ଏତିକି ନୁହେଁ, ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଲାଭାଂଶ ଅର୍ଥର 10 ଭାଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଯିବ ବୋଲି କହିଛନ୍ତି ପ୍ରଯୋଜକ। ଜେବି ଫିଲ୍ମ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ତରଫରୁ ପ୍ରସ୍ତୁତ ହୋଇଛି ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ରଜକୁ ଆଖିଆଗରେ ରଖି ପ୍ରସ୍ତୁତ ହୋଇଥିବା ଫିଲ୍ମ ଆଜି ରିଲିଜ୍ ହେବାର ଥିଲା, କିନ୍ତୁ ଗତ ଜୁନ୍ 2ରେ ଘଟିଥିବା ଭୟଙ୍କର ତଥା ବିନାଶକାରୀ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ପାଇଁ ଦୁଃଖ ଓ ସମବେଦନା ଜଣାଯାଇଛି। ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ଆଲୋଚନା କଲାପରେ ଫିଲ୍ମର ପ୍ରିମିୟର ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। ଅଭିନେତା ଅନୁଭବ ମହାନ୍ତି ଆମ୍ରା ମ୍ୟୁଜିକ୍ର ଓଡ଼ିଆ ମୁଖ୍ୟ ଦେବାଶିଷ ପଣ୍ଡା ଏବଂ ଲଭ୍ ଇନ୍ ଲଣ୍ଡନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ସିନେମାଟି ବହୁତ ବ୍ୟୟବହୁଳ ହୋଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ, ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। ଆମେ 9 ଜୁନ୍ରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ଏହାକୁ 13 ଜୁନ୍କୁ ରିଲିଜ୍ କରାଯାଉ, ଆଟ୍ଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା ବି ତା ସହିତ କହିବି କି କ୍ଷତି ଅପୂରଣୀୟ କ୍ଷତି, ଯେଉଁ ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ, କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ ସେତିକି କରିବୁ। ରଜରେ ଦର୍ଶକ ଦେଖିବା ପାଇଁ ଯେମିତି ସିନେମା ଦେଖିବାକୁ ପସନ୍ଦ କରନ୍ତି, ପୁରା ପରିବାର ନେଇକି ଯାଇକି ସିନେମା ହଲ୍ରେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଦର୍ଶକଙ୍କୁ ନଜରରେ ରଖିକି ସିନେମା ତିଆରି କରାହେଇଛି। ଏବଂ ଅନୁଭବ ଭାଇଙ୍କର ଏତେଦିନ ପରେ ଗୋଟେ କମ୍ବ୍ୟାକ୍ ସିନେମା ହେଉଛି, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆହେଇଛି ଯେ ତାଙ୍କ ଫ୍ୟାନ୍ସମାନେ କେମିତି ସାଟିସ୍ଫାଏ ହେବେ ଏବଂ ଭଲ ପାଇବା ଦେବେ, ସେଥିପାଇଁ ବହୁତ ଧ୍ୟାନ ଦିଆହେଇଛି। ଗୀତଗୁଡ଼ିକ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି, ତେଣୁ ଆଶା ଅଛି ରଜରେ ଏ ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।